ଭୋଳାନାଥ ବିଦ୍ୟାପୀଠରେ ପୂର୍ବରୁ ଅଧ୍ୟୟନ କରୁଥିବା ପୂର୍ବତନ ଛାତ୍ର ସଂସଦ ପକ୍ଷରୁ ନଭେମ୍ବର ମାସ 8 ଓ 9 ତାରିଖ 2 ଦିନ ଧରି ରୌପ୍ୟ ଜୟନ୍ତୀ ପାଳିତ ହେବାକୁ ଯାଉଛି। ତେଣୁ ଆଜି ଏକ ସାଧାରଣ ବୈଠକ ଭୋଳାନାଥ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯିବା ପାଇଁ ସ୍ଥିର କରାଯାଇଥିବା ବେଳେ ବିଦ୍ୟାଳୟରେ ପୂର୍ବରୁ ଶିକ୍ଷାଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଦ୍ୱିତୀୟ ଦିନ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି କହିଛନ୍ତି ଭୋଳାନାଥ ବିଦ୍ୟାପୀଠର ସଭାପତି ନାରାୟଣ ଗୁଚ୍ଛିକାର। ଯେଉଁ ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ, ରୌପ୍ୟ ଜୟନ୍ତୀ ଯେଉଁ ପାଳନ କରାଯିବ ତାର ଡେଟ୍ ଫିକ୍ସ କରାଯାଇଛି, ନଭେମ୍ବର 8 ତାରିଖ 9 ତାରିଖ ଭୋଳାନାଥ ବିଦ୍ୟାପୀଠ ପ୍ରାଙ୍ଗଣରେ ପାଳନ କରାଯିବ। ବର୍ତ୍ତମାନ ଆମର ସ୍ଥିର କରାଯାଇଛି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗେଷ୍ଟ କରିବୁ, ଆଉ ଅନ୍ୟ ମନ୍ତ୍ରୀମାନେ ବି ଆସିବାର ଅଛି, ବିଧାୟକ MP ଲୋକାଲ ବିଧାୟକ MP ଓ ବିଦ୍ୟାଳୟ ଯେଉଁ ପୁରାତନ ଛାତ୍ର ବୈଜ୍ୟେଷ୍ଠ ଛାତ୍ର ଓ ଶିକ୍ଷକ ଯେଉଁମାନେ ଅଛନ୍ତି ସେମାନେ ବି ଏଥିରେ ଭାଗ ନେବେ। ବିଦ୍ୟାଳୟର ସମସ୍ତ ଗୋଟେ ଦିନ ବିଦ୍ୟାଳୟରେ ବି ଆମର ଫଙ୍କସନ୍ ରହିବ, ସେଥିରେ ବିଦ୍ୟାଳୟର ସବୁ ଛାତ୍ରମାନେ ବି ଛାତ୍ରୀମାନେ ବି ଭାଗ ନେବେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।